ଆଜିର ବିଷୟବସ୍ତୁ ଦେଶର ପ୍ରଗତିରେ ସମ୍ବାଦପତ୍ରର ଭୂମିକା। ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍ ଯେଉଁଟାକି ମୋତେ ବହୁତ ପସନ୍ଦ, ମୋର ଗୋଟେ ୱାନ୍ ଅଫ୍ ମାଇ ଫେଭରାଇଟ୍ ଟପିକ୍ ଏଇଟା। କାରଣ ସମ୍ବାଦପତ୍ରର କଥା ଆସିଲେ ଆମ ମନକୁ ଆସେ ଯେ ସତ୍ୟ ନ୍ୟାୟର ଯିଏ ପ୍ରତୀକ। କାରଣ ସମ୍ବାଦ ଯେତେବେଳେ ସତ୍ୟ ମାର୍ଗରେ ଥାଏ ଆଉ ନ୍ୟାୟ ପ୍ରଦର୍ଶିତ କରେ, ସେତେବେଳେ ଆମର ଗୋଟେ ବିଶ୍ୱାସ ଆଉ ଭରସା ଥାଏ। କାରଣ ପ୍ରତିଟି ମଣିଷ ସତ୍ୟ କଥା ଜାଣିବା ପାଇଁ, ସତ୍ୟ ଘଟଣାବଳୀର ପର୍ଦ୍ଦାଫାଶ କରିବା ପାଇଁ ସମ୍ବାଦପତ୍ର ପଢ଼ିଥାନ୍ତି। ତେଣୁ ଯଦି ସେଇ ସମ୍ବାଦପତ୍ର ଯିଏ ଲେଖୁଛନ୍ତି ସାମ୍ବାଦିକମାନେ, ବା ଯିଏ ପରିବେଷଣ କରୁଛନ୍ତି ନ୍ୟୁଜ୍ ରିପୋର୍ଟର ହୁଅନ୍ତୁ ବା ଆପଣମାନଙ୍କର ସମ୍ପାଦକ ହୁଅନ୍ତୁ, ସେମାନେ ଯଦି ସତ୍ୟ ମାର୍ଗରେ ଥିବେ ଓ ସତ୍ୟ ଧର୍ମ ନ୍ୟାୟରେ ପରିଚାଳିତ ହେଉଥିବେ, ତାହେଲେ ସେ ସମ୍ବାଦରେ ଆପଣ ରୂଢ଼ି ନଥିଲେ, ଲୋକବାଣୀ ନଥିଲେ ମଧ୍ୟ ସେ ସମ୍ବାଦ ଶୁଣିବାକୁ ଆମକୁ ଭଲ ଲାଗେ। ସମ୍ବାଦର ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଭେଦ ଅଛି, କିପରି କୁହାଯାଇପାରିବ, କିପରି ଲେଖାଯାଇପାରିବ, କିପରି ପରିବେଷଣ କରାଯାଇପାରିବ। କିନ୍ତୁ ଯେତେବେଳେ ଦେଶର ପ୍ରଗତି କଥା କହିବା, ଯେତେବେଳେ ଦେଶର ଉନ୍ନତି କଥା କହିବା, ସେତେବେଳେ ସମ୍ବାଦପତ୍ରର ଭୂମିକା ଓ ସମ୍ବାଦପତ୍ରର ମାନ ଆମମାନଙ୍କ ଆଗରେ ଏକ ଆଚମ୍ବିତ ପ୍ରକାର ହୋଇଯାଇଥାଏ। କାରଣ ଆମେମାନେ ବୁଝିଛୁ ସାମ୍ବାଦିକତା, ଆମେମାନେ ବିଶ୍ୱାସ କରୁଛୁ ସାମ୍ବାଦିକତାକୁ। କାରଣ ଯେତେବେଳେ ଟିକେ ଟିକେ ଘଟଣାବଳୀ ହୁଏ ବା ଯେକୌଣସି ବଡ଼ ବଡ଼ ଘଟଣା ଠାରୁ ଆରମ୍ଭ କରି ଏବେ ଗଲା ଫନି ଓ ବୁଲବୁଲ, ଯାହାର କି ସଂକ୍ଷିପ୍ତ ବିବରଣୀ ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ଅପଡେଟ୍ସ ଆମମାନଙ୍କୁ ଏହି ସମ୍ବାଦପତ୍ରରୁ ମିଳିଥାଏ। ଯେକୌଣସି ଦିନତମାନ ଘଟଣା ହେଉ ବା ବିଭିନ୍ନ ସାରା ରାଜ୍ୟକୁ ଗୋଟିଏ ଫର୍ଦ୍ଦରେ, ଗୋଟିଏ ପୃଷ୍ଠାରେ, ଗୋଟିଏ ଜାଗାରେ ଛାପିବା ପାଇଁ ଆମେ ସମ୍ବାଦପତ୍ରର ଆବଶ୍ୟକତା କରିଥାଉ। ସମ୍ବାଦପତ୍ରର ମୂଲ୍ୟ ଅତି ବେଶୀରେ 5 ଟଙ୍କାଟି ହୋଇଥାଏ, କିନ୍ତୁ ତାର ମୂଲ୍ୟ ଦେଖିବାକୁ ଗଲେ ଆମ ମାନବିକତା ଅନୁସାରେ 5 କୋଟି ଟଙ୍କାରୁ କମ୍ ନୁହେଁ। ଆମେ ସମ୍ବାଦପତ୍ରରେ ଖାଲି ଯେ ନ୍ୟୁଜ୍ ପଢ଼ୁ ତାହା ନୁହେଁ, ଆମେ ଏଥିରେ ଆମର ପ୍ରିୟ ଜନମାନଙ୍କର ସ୍ମୃତିଚାରଣ କରୁ, ସେମାନଙ୍କୁ ଶୁଭ ଜନ୍ମଦିନରେ ୱିଶେସ୍ କରୁ ଓ ଆମର ଯଦି କିଛି ଘଟଣାବଳୀ ଆବଶ୍ୟକତା ପଡ଼ିଥାଏ, ଲେଖାଠାରୁ ଆରମ୍ଭ କରି ଯାହା ବି କିଛି ଆମେ ସମ୍ବାଦପତ୍ରରେ ଛାପି ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିଥାଉ। କାରଣ ମିଡ଼ିଆ, ଯେତେବେଳେ ଆମେ ସୋସିଆଲ ମିଡ଼ିଆ କଥା କହୁଛେ, ସୋସିଆଲ ମିଡ଼ିଆରେ ଯେଉଁ ଘଟଣାଟି ପ୍ରକାଶିତ ହେଲା କିଛି ସମୟ ପରେ ସେଇଟା ଆମ ସ୍ମୃତିରୁ ଲିଭି ଯାଉଛି, କିନ୍ତୁ ସମ୍ବାଦପତ୍ରରେ ଯେଉଁ ଜିନିଷଟି ଲେଖା ହେଇକି ରହୁଛି ସେଇଟା କାଳ କାଳ ପାଇଁ ରହିଯାଉଛି। କାରଣ ଲେଖା କଥାଠାରୁ ଲେଖାର ମୂଲ୍ୟ ବହୁତ ଅଧିକ, ସେଥିପାଇଁ କୁହାଯାଇଛି ପଇସା ଠାରୁ କଲମର ମୂଲ୍ୟ ସବୁଠୁ ମୂଲ୍ୟବାନ। ସମ୍ବାଦକର ବା ଯେ ସମ୍ପାଦକର କରୁଛି ତାର କଲମର ମୂଲ୍ୟର ଭ୍ୟାଲୁ ଅନେକ। କାରଣ ସିଏ ଚାହିଁଲେ ସମ୍ବାଦକୁ ଠିକ୍ ଭାବରେ ପରିବେଷଣ କରିବ ଯଦି ତା ପାଖରେ ମୂଲ୍ୟବୋଧ ଅଛି। ମୁଁ ସମ୍ବୋଧନ କରୁଛି ସମସ୍ତଙ୍କୁ, ମୁଁ ନିଜକୁ ଗର୍ବ କରୁଛି ମୁଁ ଜଣେ ସାମ୍ବାଦିକ ଭାବରେ, ଆଉ ଆପଣମାନଙ୍କ ଆଗରେ ସତ୍ୟତା ସବୁବେଳେ ପ୍ରକାଶିତ କରିଥିବାରୁ। ଆପଣମାନଙ୍କର ସେଇ ବିଶ୍ୱାସ, ସେଇ ଭଲ ପାଇବା ଆଉ ସେଇ ଆଶୀର୍ବାଦ ଯୋଗୁଁ ନିର୍ମଳ କ୍ରିଏସନ୍ ଆଜି ଏତେ ବଡ଼ ଆଚିଭମେଣ୍ଟ କରୁଛି। ମୁଁ କଥା ଦେଉଛି ଆପଣମାନଙ୍କୁ ଖୁବ୍ ଶୀଘ୍ର ନିର୍ମଳ କ୍ରିଏସନ୍ର ଗୋଟେ ନୂଆ ଲୋଗୋ ଆପଣମାନଙ୍କ ସାମ୍ନାକୁ ଆଣିବି, ଯାହାକି ଆପଣମାନେ ହିଁ ମୋତେ ପଠାଇଛନ୍ତି। କାରଣ ଆପଣମାନଙ୍କ ସହିତ ମୁଁ ଅଛି, ଆପଣମାନଙ୍କ ସହ ରହିଥିବି, କଥାରେ କହିଛି ଆପଣମାନଙ୍କୁ।